ବାହାର ଦୋକାନ କରିବ ବାର୍ଗେନି ଏତିକି ଦେବେନି ମ 120 ଟଙ୍କା ଦେଇକି ନେଇକି ନାଇକି ଆମେ କିଣୁଛୁ ସତ ସେଠୁ ଯାଇ ବାଏ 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 କର ବାଏ ବାଏ ସରିଗଲା ସେଇଗୁଡ଼ା ସରିଗଲା ଆଉ ତ ଇଞ୍ଜେକ୍ସନ ଖାଇଲୁ ତ ନା କୋଉଠି ଇଞ୍ଜେକ୍ସନ ଖାଇଲୁ ତ କୋଉଠି ଇଞ୍ଜେକ୍ସନ ତତେ କୋଉଠି ଦେଲେ ସେଇଠି ଯେ କୋଉଠି ଦେଲେ ଇଆଡ଼େ ଅନେଇଲୁ ଟିକେ ମାମା ଟିକେ ଅନେଇଲୁ ମତେ ତତେ ଫୋଡ଼ି ଦେଲେ କହୁଥିଲୁ ମୋ ମାମା ଏଇଠି ଗୋଟେ ଫୋଡ଼ି ଦେଲେ ନା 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 ଏଇଠି ଗୋଟେ ଫୋଡ଼ିଥିଲି ଏଇଠି ଗୋଟେ ନା କୋଉଠା ଫୋଡ଼ି ଦେଲୁ ଏଇଠି ଗୋଟେ ଆଉ କୋଉଠି ଫୋଡ଼ିଲେ ଏଇଠି ଗୋଟେ କୋଉଠି ଫୋଡ଼ିଲେ ଲୋ ଏଇଠି ଗୋଟେ ହେଲା ଆଉ କୋଉଠି ଫୋଡ଼ିଲେ ଏଇଠି ଫୋଡ଼ିଲେ ନା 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 ସେଇଠି ଗୋଟେ ଆଉ ଏଇଠି କୋଉଠି ଇଞ୍ଜେକ୍ସନ ଫୋଡ଼ିଲେ ଟିକେ ଆଇକି ଦେଖେଇଦେଲୁ ଆଜି ଆଣିପାରୁନି କହିଦେଲୁ କହିଦେ କୋଉଠି ଇଞ୍ଜେକ୍ସନ ଫୋଡ଼ିଲେ କହିଦେଲୁ ଏଇଠି ଗୋଟେ କହିଦେ ଏ ଭଲ टोटल केस मोर काउंट कराई आ गोटे विजिट केस काउंट कराई गोटे क्रेडिट कार्ड क्रेडिट कार्ड काउंट कराई ଆଉ ପଛ ବୁଲେଇ ଦେ ପଛ ବୁଲଉନୁ
আসে আসো আতড়ি चल चलो चल घट गई यार क्यों नहीं जियो यार चल लो यार टिका ना टिका नहीं चलो चलो